ମନରେଗା ନାମରେ ଏବେ ବି ହେଉଛି ଠକେଇ। ତେବେ ପ୍ରଶ୍ନ ଉଠୁଛି, କାହିଁକି ହେଉଛି ଠକେଇ? ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ। ବିଶ୍ୱନାଥ ପାତ୍ର, 11 ନମ୍ବର ୱାର୍ଡ଼, 13 ନମ୍ବର ଜୋନ୍। ଆଜ୍ଞା, ମୁଁ ଚାହୁଁଛି ଯେ ଠିକ୍ ତଦନ୍ତ ଠିକ୍ ଭାବରେ ହଉ ଆଉ ଆଇଟିଆର୍ଟା ମୁଁ ଚାହୁଁଛି ଆଜ୍ଞା। ଆପଣ ଦୁର୍ନୀତି ସଂସ୍ଥା ଛାଡ଼ୁନ ଆଜ୍ଞା। ଏବେ ବି ହେଉଛି କେନାଲ ନାମରେ ଦୁର୍ନୀତି। ମୁକ୍ତ ଆମେ ଚାହୁଁଛୁ। ଦୁର୍ନୀତିକୁ କେତେ ବା ସହ୍ୟ କରିବେ ଚାଷୀ? ତ ଅଲଗା ଜାଗାରେ ଥିଲା, ତେଣୁକରି ଗାଁ 5 ଜଣ ବି ଆଜି ବସିଥିଲେ। ମୁଁ ସେଥିପାଇଁ ମିଡ଼ିଆ ବାଲାକୁ ଡାକିଛି, ତେଣୁକରି ତେବେ ଆସନ୍ତୁ ଦେଖିନେବା କିଭଳି ଭାବରେ ହେଉଛି ଡ୍ରେନ୍ର କାମ। ଚାଷୀଙ୍କ ପାଇଁ ଆସୁଛି କେନାଲ, କିନ୍ତୁ ହେଉଛି ଡ୍ରେନ୍। ଏନେଇ ଶୁଣିବା ଚାଷୀ କ'ଣ କହୁଛନ୍ତି। ପରମାନନ୍ଦ ପାତ୍ର। ଆମର କେଣ୍ଡାଲରୁ ପାତ୍ର ସାହି ପୋଲ ଯାଏଁ ଆସିଥିଲା ଏଇ କାମ। ଏ କାମ 11 ନମ୍ବର କାମ 12 ନମ୍ବର ୱାର୍ଡ଼ରେ ହେଉଛି ଆଜ୍ଞା। କେନାଲ କାମକୁ ଏଠି ଦେଖିଲା ବେଳେ ଡ୍ରେନ୍ କାମ ଚାଲିଛି। ଏଠି କେନାଲ ପାଇଁ କାମ ଆସିଥିବା ବେଳେ ହେଉଛି ଡ୍ରେନ୍। ଯେଉଁ ସ୍ଥାନରେ ଆସିଥିବା କେନାଲର କାମ, ଏବେ ସେ ସ୍ଥାନରେ ନୁହଁ, ଅନ୍ୟ ଏକ ସ୍ଥାନରେ ହେଉଛି ଡ୍ରେନ୍। ଏବେ ବି ପାଣି ଟିକକ ପାଇଁ ଚାଷୀ ହେଉଛନ୍ତି ହତସନ୍ତ। ଏମିତି ଆଉ କେତେ ଦିନ? କାହିଁକି ହେଉଛି କେନାଲ ନାମରେ ଦୁର୍ନୀତି? ଆଉ କେତେ ସହ୍ୟ କରିବେ ଚାଷୀ? ତେବେ କାହିଁକି ମିଳୁନି ଚାଷୀଙ୍କୁ ନ୍ୟାୟ?